ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ଆକାଶରେ ଅପୂର୍ବ ଦୃଶ୍ୟ। ଆଜିଠାରୁ ଖୋଲିବ ଶ୍ରୀମନ୍ଦିର। ଭକ୍ତ ପାଇପାରିବେ ଭଗବାନଙ୍କର ଦର୍ଶନ। ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିବେ, ପରେ ପୁରୀବାସୀ ଓ ତାପରେ ସର୍ବସାଧାରଣ କରିପାରିବେ ଜଗା ଦର୍ଶନ। ଏଭଳି ସମୟରେ ଶ୍ରୀମନ୍ଦିର ଆକାଶରେ ଦେଖିବାକୁ ମିଳିଛି ଏକ ଅପୂର୍ବ ଦୃଶ୍ୟ। ଶ୍ରୀମନ୍ଦିର ଆକାଶରେ ଥିବା ମେଘମାଳ ମଧ୍ୟରୁ ବିଚ୍ଛୁରିତ ହୋଇ ପଡ଼ୁଥିଲା ସୂର୍ଯ୍ୟଙ୍କ କିରଣ, ଯାହା ଆସି ଠିକ୍ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ପଡ଼ିଥିଲା। ଏଭଳି ମନୋରମ ଦୃଶ୍ୟ ଯାହାକୁ କ୍ୟାମେରାରେ କଏଦ କରିଥିଲେ ଯୁବ ଫଟୋଗ୍ରାଫର ସମରଞ୍ଜନ ଦାସ। ଏଭଳି ଦୃଶ୍ୟ ଯାହାକୁ ଥରେ ଆଉ ଥରେ ଦେଖିବାକୁ ମଧ୍ୟ ଇଚ୍ଛା ହୁଏ। ତେବେ ଏହି ଦୃଶ୍ୟକୁ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ବେଳେ ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବା ଦେଖିବାକୁ ମିଳିଛି। ଏବଂ ଏଭଳି ସୁନ୍ଦର ଫଟୋ ଉତ୍ତୋଳନ ଲାଗି ମୁଖ୍ୟମନ୍ତ୍ରୀ ଫଟୋଗ୍ରାଫରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କରୋନା କଟକଣା କିଛିଟା କୋହଳ ହେବା ପରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ଦର୍ଶନ। ଏଭଳି ସମୟରେ ଏପରି ଅପୂର୍ବ ଦୃଶ୍ୟକୁ ଭକ୍ତ ଭଗବାନଙ୍କର ଲୀଳା ଭାବେ ଅଭିହିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାର ଆମର ଜଗନ୍ନାଥ ମନ୍ଦିର ସମସ୍ତଙ୍କର ପ୍ରିୟ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଫଟୋ ରହିଛି, ଯେଉଁ ଚମତ୍କାର, ତ ଆପଣମାନଙ୍କୁ ଏ ଚମତ୍କାରକୁ ନେଇକି ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।